दर्शक बंधु नमस्कार, आम अच्छू पीएमजी छक फिल्म इंडस्ट्री डेवलप जोटी बस आपने परिचय दवा दरकार आप जानते मुझे खाली एति पचारि कल प्रतिश्रुति मिलला पर आप कहीं बस अनशनटी हटिव कितु आम धारण बसबू आम आंदोलन एवं जारी अच्छे से रिटर्न में गोटे लिखिकी देखते कि मंगलवार दिन सरकार का सांगे मीटिंग रो तो मीटिंग हवा पर्यंत आम आंदोलन आमर जारी कल आप लिखित प्रस्तुति कौन देते मीटिंग हम बोली लिखित प्रतिश्रुति आई जहाँ भी आम दाबी रही सबूत डिस्कसन हम आईटा मंगलवार दिन सरकार हम बोली से लिखित आकार आज तू मिस के बस आज चार नंबर आज चार नंबर मंगलवार दिन पर्यटन बस जिते जन फिल्म अभिनय करेता अभिनेत्री समस्त प्रशंसा करते सहयोग कर निहाति भाव में जो मैंने सुंदर अभिनय इंडस्ट्री को से चलचित्र जगत रही प्रशंसा पाइबापी ही आम लड़ेटी रही है खाली मोर एकार लड़े नुह आम समस्त लड़े तो से जिनसा आहरी आग को आहरी जहाँ भी वाद विवाद छोट छोट रही क्लीयर हम प्रशासन हस्तक्षेप रो बहुत सुंदर हॉलीवुड इंडस्ट्री जमी आगर थी सेमती ही आजिका डेट्रे जो मैंने यंग फिल्म रे अभिनय करा चाहूँ जो मैंने यूथ मैंने अच्छा जो मैंने अभिनय करूँ सब बहुत बढ़िया बहुत सुंदर जो मैंने देखूँ से मैंने ही आमरी आगामी भविष्य आदि आम आज ये धारण में बसुचु गोटे दिन आम हंगर स्ट्राइक करूँ कल प्रतिश्रुति देला पर्यंत आम हंगर स्ट्राइक थिलु तो जदि आम आम भोक शोष भूल कि जदि रास्ता उपर राति अधरे निद हजे कि बसुचु से भविष्य मानक ही बसीचु ना आज आम रातिर निद हजि कल रातिर निदटा न हजि जाऊ से शांति शुअंतु घरे बोली तो आम स्वप्नटी देखिए कि से जिनसाई ही तो लड़े करुचु आउ किसी पर्सनल कथा पचार बयस कत मोर बयस 35 बस 35 ठीक अच्छे घरे किए किए अच्छे घरे समस्ते अच्छा मोर हजबैंड मो सांगे भी अच्छा से मो टीम सब था मोर पु अच्छी ये जो आप धारण में बस घर आड़ी प्रेसर पड़े ना ठीक अच्छे फटो मिले कर समस्ते बहुत जेहेतु ये गोटे भल कम मान भल न्याय लड़ुची मुणसी ईए लड़ूनी जदि न्याय सत्यपाई लड़ुची तेल मो फैमिली सबूत सपोर्ट थाए से मत बहुत प्रोत्साहन करती आ मु छोट बलू से शिखी आसी सत्यमेव जयते सत्यर सबू बड़े जय हुए आशीर्वाद भगवान का आशीर्वाद सबू ओडावासी भल पाइबा ही मुझे यहाँ पहुँची समस्त बहुत सपोर्ट थाए फिल्म देवे निहाती भाव में देवी आ बहुत सुंदर सुंदर आम समस्त जिते जन भी प्रड्यूसर अच्छू कि पूरा टीम आमर जो समस्त से ही लड़े करुचु भल भल सिनेमा देवु बोली तो आज लड़े करुचु जदि भविष्य कथा भावि न था आज कहीं लड़े कर था आम भी घरे एसी रे आराम से शोई था एसआईटी माध्यम ओडिशावासी कौन संदेश देवे ओडिशावासी गोटे हाँ मानने बहुत शीघ्र आमको आम जो दाबी रही आम पूरण करूँ बोली आशा रही प्रशासन प्रशासन निहाती भाव में मोर विश्वास अच्छे आम ओडिशा सरकार से ही सब जिन शुणे आपण मैने जमी सुंदर सुंदर ओडिया सिनेमा दरकार आम से ओडिया सुंदर सुंदर सिनेमा आणिक आपण मैं पाखे पहुँचे धन्यवाद आम सर आज जो भाई अच्छा परिचय देवा दरकार नहीं आगुरी मुझे समस्त अज्ञा कौन कहे ठीक है ठीक है झीओटी तो बसि आप समस्त सहयोग करें देखी सब भी लिखित प्रस्तुत दि जाए जेहेतु फाइनाल ना मत से बसी भाई कौन कहे झीओटी जो बार दुआर बुलूला से आम टीवी देखु मजा उड़ाऊ कहते ये गोटे झील कड़े बोलते पैसा पत्र धरिकी पलि आसी नाटक देखो निजे हिरोइन देखा हिरोइन हो गलानी कहीं देखा बहुत सुंदर भी आज्ञा कितु सी तो हिरोइन है प्रड्यूसर है प्रड्यूसर है दु कोटी टाँग धरिक जो आसिक देढ़ कोटी टाँग धरिकी आई है से पुला पुला टाँग नहीं आम बचे चलिए दुमास आम पर चलना ता पैसा कितने जो सी कांदा लुह पचा कहीं आसान अल टेकिंग सैन जतक तारी फिल्म जतक लोक कम कर देढ़ कोटी जो नहीं
ଏଠି ମାନେ ମ୍ୟୁଜିକ୍ ଧରିକି ଟିକେନ୍ ସାର୍ ଦେବି ଏଇଟା ମୁଁ କହିଲି ଆଜ୍ଞା। ଏବଂ ଯେତିକି ବ୍ୟକ୍ତିଗତ ଯେତିକି ଭଦ୍ରାମୀ ଜାଣିଛନ୍ତି ଯେତିକି ମ୍ୟାନର୍ସ ଅଛି ତାହେଲେ ସେତିକି ଲୋକ ଆସିକି ପହଞ୍ଚିଲେ, ତାର ଯେ ମ୍ୟୁଜିକ୍ ଡାଇରେକ୍ଟର ଆସି ପହଞ୍ଚିଲା, ତା ଡାଇରେକ୍ଟର ଆସିଲେନି ପର୍ଯ୍ୟନ୍ତ ତେଣୁ ଆସିଲେନି, ତା ତା ହିରୋ ଆସିକି ପହଞ୍ଚିଲା, ଯାହାର ମାନବିକତା ଅଛି ଆଜ୍ଞା, ସ୍ୱରାଜର ମାନବିକତା ଅଛି ସମସ୍ତେ ଆସିକି ପହଞ୍ଚେ ଆଜ୍ଞା। ସେ ଚାପ୍ଟର କ୍ଲୋଜ୍। କାଲି ଆମର ମାନ୍ୟଗଣ୍ୟ କୁନା ଭାଇ ଆସି ପହଞ୍ଚି ଆଖି ଅପରେସନ୍ ହେଇଥିଲା, ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏମିତି କୌଣସି ଗୋଟେ ବ୍ୟକ୍ତି ଆସିକି ପହଞ୍ଚିବ, ଦେହ ଖରାପ ହେଇଥିବ ସେ ଆସି ପହଞ୍ଚିଲେ। ଅରିନ୍ଦମ ଆମର ଆକ୍ଟର ହିସାବରେ ଆସିଥିଲା ଏବଂ ବିଜେଡ଼ିର ଜେନେରାଲ ସେକ୍ରେଟେରୀ ହିସାବରେ ତାଙ୍କୁ ପଠାଯାଇଥିଲା ଆଜ୍ଞା। ଦୁଇ ତିନି ହେଉଛି ମହିଷୁଦା ମ୍ୟାଡ଼ାମ ମୁମ୍ବାଇ ସହରରେ ରହି ସିଏ ଭାଇ ଆସିବେ, ସିଏ ବି 50,000 ଟଙ୍କା ଖର୍ଚ୍ଚ କରି ଫ୍ଲାଇଟ୍ କରିକି ଆସିବେ। ତେଣୁ ମୁଁ ସମସ୍ତଙ୍କ ପାଖରେ ମାନେ ରତନମସ୍ତ ହିସାବରେ ଭୂମିଷ୍ଠ ପ୍ରଣାମ କରୁଛି। କାହାକୁ କେତେବେଳେ କଡ଼ା କଥା କହିକି ମୁଁ ଡାକିଛି, ଏଇଥିପାଇଁ ମୁଁ କାହାର ଶତ୍ରୁ ନୁହେଁ, ମୁଁ ସମସ୍ତଙ୍କୁ ଏଇଠିକି ଅପିଲ୍ କରିଦେଲି। ଆମେ ତ ଦେଖୁଛୁ ଡେ ୱାନ୍ ଆପଣ ଏଠି ବସିଛନ୍ତି ଆଜ୍ଞା, ମୁଁ ଯଦି ବସିଛି ମୋର ବି ରୋଜଗାର ଅଛି ନା, ମୋର ବ୍ୟବସାୟ ଅଛି ନା, ଠିକ୍ ଅଛି। ଆଜି ବଡ଼ ବଡ଼ ଡାଇରେକ୍ଟର ଏଠି ବସିଛନ୍ତି, ତାଙ୍କୁ ବି ରୋଜଗାର ଅଛି, ସବୁ ଛାଡ଼ିକି ଆସିଛେ, ଏଇଟା ବ୍ୟକ୍ତିଗତ କଥା ନୁହେଁ ଆଜ୍ଞା। ତେଣୁ ୟା ପରେ ଆଜି ଏତେ କଥା କହିଲି ଗୋଟିଏ ଲୋକକୁ ଉତ୍ତର ଦେବା ପାଇଁ, ସେ ମୋର ଆଉ ଥରେ ଶତ୍ରୁ ହେଇଯାଉ, ସେ ମୋର କିଛି କରିପାରିବି ନା ଆଜ୍ଞା, ଆଉ ଥରେ ମୋର ଶତ୍ରୁ ହେଇଛନ୍ତି। ପ୍ରଡ୍ୟୁସର୍ ଆସୋସିଏସନ୍ ବୋଲାଉଥିବା ୟୁସିସ୍କୁ ବାନ୍ଧିକିରି କବାଟ ଦେଇକରି ଘର ଭିତରେ ରଖିଥିବା କିଛି ପ୍ରଡ୍ୟୁସର୍ମାନଙ୍କୁ ମୁଁ କହୁଛି ନା କହିଲି ନା, ଏଥିପାଇଁ କାରଣ ତାଙ୍କୁ ଡାଇରେକ୍ଟ କଷ୍ଟ ହେବ ଆଜ୍ଞା। ଆଉ ଏ ଭିତରେ ମୁଁ ବି ଜଣେ ପ୍ରଡ୍ୟୁସର୍, ମୁଁ ନାଁ କହିବି ନାହିଁ, ନା ନ କହିଲେ ଓଡ଼ିଶାବାସୀ ବୁଝିଥାନ୍ତି ବୁଝିଲେ। ସେମାନେ ବାରମ୍ବାର ଗୋଟେ ଏସି ରୁମ୍ ମାରିକି ଗୋଟେ ଢାବଲ ପକାଇକିରି 4-5 ଜଣ ବସିକିରି ଏଇ ଯେଉଁ ଧାରଣାସ୍ଥଳୀକୁ ବଦନାମ କରୁଛନ୍ତି, କ'ଣ ଯେ ଫ୍ୟାକ୍ସନ୍ କରାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଶୁଣାଉଛନ୍ତି। ଆମେ ବୋଧ ହୁଏ ଦୁଇ ଭାଗ ହେଇ, ଆମେ ଅଲଗା, ଆମେ ସେ ଧାରଣାସ୍ଥଳୀ ନାହୁଁ, ଆମ ତାଙ୍କ କଥା ସହିତ ଆମର ନାହିଁ, କିନ୍ତୁ ଡିମାଣ୍ଡ କରୁଛନ୍ତି ଏକା ହେଲା କି। ମନୋଜ ମିଶ୍ର ବିଗତ ଦିନର ଡିମାଣ୍ଡ ଯାହା ଥିଲା ଆମ ଡିମାଣ୍ଡ ବି ସେଇଆ, ଏବଂ ସେ ପ୍ରଡ୍ୟୁସର୍ମାନେ ଯେଉଁ ଏସିରେ ବସିଛନ୍ତି ତାଙ୍କ ଡିମାଣ୍ଡ ବି ସେଇଆ, କିନ୍ତୁ ଇଗୋଟାକୁ ଯେଉଁ ଏତେ ଜୋର ଧରି ପକାଇଛନ୍ତି, ଏଇଟା ଏକ ପିତୃତକ ସମ୍ପତ୍ତି ନୁହେଁ ଆଜ୍ଞା। ଇଏ ସିନେମା ଇଣ୍ଡଷ୍ଟ୍ରି ତିଆରି ହେଲେ ମୋ ପୁଅ ଯେଉଁ ହିରୋ ହେଇକି ଆସିବ ନା, କହିବ ବାପା ରାସ୍ତା ତିଆରି କରିଦେଇଯାଇଛି, ଆପଣମାନଙ୍କ ଆପଣ ଛୁଆମାନେ ପ୍ରଶ୍ନ କରିବେ ଫ୍ୟୁଚର୍ରେ, ବାପା 25 ବର୍ଷ ହେଲା ହିରୋ ପ୍ରଡ୍ୟୁସର୍ ଡାଇରେକ୍ଟର ଆପଣ ହେଇଥିଲେ, ଇଏ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରୁନଥିଲେ କମେଇ, ଆମେ ସେତେବେଳେ ମୁହଁ ପୋତିକି ବସି ଚା ପିଆ ତାଙ୍କ ହାତରୁ, ସେ ଦିନକୁ ନ ଆସୁ। ଏବେ ସଚେତନ ହୁଅନ୍ତୁ, ସରକାର କିଛି ଜାଣିନାହାନ୍ତି, ସରକାରଙ୍କୁ ଜଣାଇ ଦିଆଯାଏ ସବୁବେଳେ। ଆମେ ସରକାରଙ୍କୁ ବିରୋଧ କରିକି କହିବାନି ଯେ ସରକାର କର, ସରକାର ସରକାରଙ୍କୁ ଆମେ ପଲିସି ବତେଇବା, ବହୁତ ଆଇସ ବହୁତ ଆଇସ ସରକାରଙ୍କୁ ବହୁତ ଆଇସ କଥା ପଡ଼ିଛି। ସ୍ୱରାଜ ଯେ ମାନେ ମାନେ ଭଲ ହିରୋ, ଛୋଟ ପିଲା ସିଏ ବହୁତ ବର୍ତ୍ତମାନ, ସିଏ ଯେବେଠୁ ବୁଝିଲା ଯେ ମୋ ପ୍ରଡ୍ୟୁସର ଏଠି ମାଟିରେ ବସିଛି, ସେବେଠୁ ସିଏ ଆସି ସାଥ ଦେଇଛି। ଠିକ୍ ଅଛି, ଆମ ସାର ସ୍ୱରାଜ ଅଛନ୍ତି, ପଚାରିବା କ'ଣ କହିବେ ଏ ଯେଉଁ ଧାରଣା ଦେଇଛନ୍ତି, ଆପଣ ସବୁ ସପୋର୍ଟ କରୁଛନ୍ତି, କାଲି ବି ଥିଲେ ଆଜି ବି ଆସିଛନ୍ତି। ମୁଁ ଏହା କହିବି ଯେ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି ସେ ହେଉଛି ଆନ୍ଦୋଳନ ପ୍ରଥମରୁ ଗୋଟେ ଯେଉଁ କହନ୍ତି ଯେ କୋଇଲା ଅଙ୍ଗାର ଜଳୁଥିଲା ଭିତରେ, କିନ୍ତୁ ଆଖିକୁ ଦିଶୁନଥିଲା, ସେଇଟା ଜଳୁଛି ବର୍ତ୍ତମାନ ଥିଲା, ବର୍ତ୍ତମାନ ସେଇଟା ହୁ ହୁ ହେଇ ଜଳୁଛି ଏବଂ ସମସ୍ତଙ୍କ ଆଖିରେ ପଡ଼ିଛି, ଯଦ୍ୱାରା ଆମେ ସମସ୍ତେ ଆଶା କରୁଛୁ ଯେ ସରକାର ତ୍ୱରାନ୍ୱିତ ଭାବରେ ଯେମିତି ଗୋଟେ କହିଲେ ଯେ ବୈଠକ କରୁଛନ୍ତି ବୋଲି ମଙ୍ଗଳବାର ଦିନ, ଏବଂ ଆଶା କରୁଛି ଫଳପ୍ରଦ ଭାବରେ ଆମ ଓଡ଼ିଆ ସିନେ ଜଗତ ପାଇଁ ଯାହା ଭଲ ନିଶ୍ଚିତ ଭାବରେ କିଛି ନା କିଛି ସମସ୍ତ ସମସ୍ତେ ସପୋର୍ଟ କରୁଛନ୍ତି, କାଲି ବି ଆପଣ ଥିଲେ ଆମେ ଦେଖିଛୁ ଥିଲେ ଏଠି, କ'ଣ କହିବେ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଏ ଯେଉଁ ଜିନିଷଟି ହେଉଛି ଠିକ୍ ଭୁଲ ଆମେ ଜାଣିନୁ, ଏଇଟା ହେଉଛି ଓଡ଼ିଆ ସିନେମାର ସ୍ୱାଭିମାନର କଥା ନାହିଁ, ଆମ ଭିତର କଥା କେବେ ବି ବାହାରକୁ ପହଞ୍ଚି ପାରେନି, ଆପଣମାନଙ୍କର ସମସ୍ତଙ୍କ କମ୍ପ୍ଲେନ୍ ରହିଯାଏ ଓଡ଼ିଆ ସିନେମା ଆମେ ଦେଖିବାକୁ ଯିବୁ ଗୋଟେ ଭଲ ଶୋ, ଓଡ଼ିଆ ସିନେମା ଦେଖିବାକୁ ଯିବୁ ଭଲ ଟାଇମ୍ରେ ରିଲିଜ୍ ହେଉନାହିଁ, ଏଇ ଟାଇମ୍ରେ ରିଲିଜ୍ କରନି ସେ ଟାଇମ୍ରେ ରିଲିଜ୍, ଦର୍ଶକଙ୍କର ମତ ଥାଏ, କିନ୍ତୁ ଆମ ଭିତରର ବ୍ୟଥାଟା ଆମେ ଯେମିତି କହନ୍ତି ଅଜା ଗାଁ ଦେଖି ହୁଏ ନା କାହାକୁ ଦେଖି ହୁଏ, ଆମେ ଭାରି କଷ୍ଟ ଦେଖିବୁ ଯେ ଆମେ କେବେ ରିଲିଜ୍ କରିବୁ, ଆମକୁ କେମିତି ସ୍କୋପ୍ ମିଳିବ, ଆମକୁ କେମିତି ଫିଲ୍ଡ ମିଳିବ, ଆମକୁ କେମିତି ସ୍କୋପ୍ ମିଳିବ, ତ ଏଇସବୁ ତନାଘନା ଭିତରେ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେଉଁଥିରେ କି ଆମେ ମାନିଲୁ ଯେ ଭଲ ସିନେମା କରୁଛୁ ଆମକୁ ଯଦି ସ୍ପେସ୍ ନ ମିଳିବ ତାହେଲେ ଦର୍ଶକ ଦେଖିବେ କେମିତି, ଭଲ ପାଇବା ଦେବେ କେମିତି, ସେମାନେ ତାଙ୍କ ମନରେ ତ ସେଇ ଭ୍ରାନ୍ତ ଧାରଣା ରହିଯାଇଛି, ତାକୁ ଦୂରେଇବା ପାଇଁ ଆମକୁ ଆଗକୁ ଆସିବାକୁ ପଡ଼ିବ, ସମସ୍ତେ ଏକ ହେଇଛୁ ଏକ ଥିଲୁ ଆଜ୍ଞା, ବର୍ତ୍ତମାନ ଏକ ହେଇକି ସମସ୍ତଙ୍କ ସାମ୍ନାରେ ଆସିଛୁ ଏବଂ ଆମ କଥାଟିକୁ ରଖିଛୁ, ଆଶା ବିଶ୍ୱାସ ଯେ ସବୁକିଛି ଠିକ୍ ହେବ। ଆପଣ କିଛି ଓଡ଼ିଆ ଫିଲ୍ମ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ଆପଣ ନୂଆ କ'ଣ ଦେଉଛନ୍ତି? 100% ଚାଲିଛି ବର୍ତ୍ତମାନ, ମୋର ଯେଉଁ ତିନିଟି ଯାକ ବର୍ତ୍ତମାନ ପ୍ରଥା ରେଡି ହେଉଛି, ଟିକେ ଟିକେ ଅଛି ନା, ତୁ ଯାହାର ନିର୍ଦ୍ଦେଶକ ହେଉଛନ୍ତି ଆପସର ସାର୍ ସିଏ ଅଛନ୍ତି, ଆଉ ଗୋଟେ ସିନେମା ବର୍ତ୍ତମାନ ବୋକା ଭାଇ ତୁମ ପାଇଁ ତାର ନିର୍ଦ୍ଦେଶକ ମଧ୍ୟ ଏଠି ଅଛନ୍ତି, ତ ଆମେ ସମସ୍ତେ ସବୁ ସିନେମା ମିଶି ଯେମିତି କେମିତି ଏକାଠି ଓଡ଼ିଶାବାସୀ କ'ଣ ଅନୁରୋଧ ଆସନ୍ତୁ ହଲ ପିକ୍ଚର
ଦେଖନ୍ତୁ କ'ଣ ଅନୁରୋଧ କରିବେ? ଏତିକି କହିବି, ଆପଣମାନଙ୍କର ଭରସା ବିଶ୍ୱାସ ଆମ ଉପରେ ରଖନ୍ତୁ। ଆପଣମାନଙ୍କର ଅଢ଼େଇ ଘଣ୍ଟାର ସମୟ ଆଉ ଆପଣଙ୍କ କଷ୍ଟ ଅର୍ଜିତ ଧନ ଆଉ କେବେ ବି ବ୍ୟର୍ଥ ହେବାକୁ ଆମେ ଦେବୁ ନାହିଁ। ଧୀରେ ଧୀରେ ସେ ଭରସା ଫେରି ଆସିଛି, ଲକଡାଉନ୍ ପରେ ଭଲ ଭଲ ସିନେମା ସବୁ ହେଇ ଆସିଛି। ଆଶା ବିଶ୍ୱାସ ଆପଣମାନଙ୍କ ପିଏମ୍ଜିରୁ କ୍ୟାମେରା ପର୍ସନ୍ ଅବଦୁଲ ସତର୍କ ସହ ମିନୋଜ ଚଞ୍ଜନା, ଏସିଆ ନ୍ୟୁଜ୍।